भारतीय रेलवे तरफରୁ बड़ रिक्वायरमेंटଟିଏ ଆସିଛି। ଯଦି ଆପଣ 10ମ ଶ୍ରେଣୀଟିଏ ପାସ୍ କରିଛନ୍ତି ତାହେଲେ ଏହି ପଦବୀଟିକୁ ଆପ୍ଲାଏ କରିପାରିବେ। ଟୋଟାଲ ଉପରେ ଦେଖିବାକୁ ଗଲେ 561 ଗୋଟି ପଦବୀ ବାହାରିଛି। ତ ଆସନ୍ତୁ ଜାଣିବା କ'ଣ ରହିଛି ପଦବୀଟି ଏବଂ ଦରମା କେତେ ଟଙ୍କା ରହିଛି ତାହାର ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତ ଆପଣମାନେ ଏଠାରେ ଦେଖିପାରୁଥିବେ ଓଡ଼ିଶାର ସମସ୍ତ ପ୍ରାର୍ଥୀ ଏହାକୁ ଆବେଦନ କରିପାରିବେ। ଯଦି ଆମେ ଦେଖିବା ଜେଣ୍ଡର ବୋଥ ମେଲ୍ ଏବଂ ଫିମେଲ୍ ଉଭୟ ଏହାକୁ ଆପ୍ଲାଏ କରିପାରିବେ ଏବଂ ଆପ୍ଲାଏ ପ୍ରୋସେସ୍ ରହିଛି ଅନଲାଇନ୍। ଆପଣଙ୍କୁ ତ ପୂର୍ବରୁ କହିଲି ପଦବୀ ସଂଖ୍ୟା ରହିଛି 561 ଗୋଟି। ଯଦି ଆମେ ଆପ୍ଲାଏ ମୋଡ଼କୁ ଦେଖିବା ତାହେଲେ ଅନଲାଇନ୍ ଆପ୍ଲାଏ ରହିଛି ଏବଂ ଆପ୍ଲାଏର ଆରମ୍ଭ ତାରିଖ ହେଉଛି 28 ଜାନୁଆରୀ, ଅର୍ଥାତ୍ ଆପଣଙ୍କର 3 ଦିନ ତଳୁ ହିଁ ଏହାର ଆପ୍ଲାଏ ଆରମ୍ଭ ହୋଇଯାଇଛି ଏବଂ ଆପ୍ଲାଏର ଶେଷ ତାରିଖ ହେଉଛି 27 ଫେବୃଆରୀ। ଦୀର୍ଘ ବହୁତ ଦିନ ଗୋଟିଏ ପାଖାପାଖି ମାସେ ସମୟ ରହିଛି ଆପଣଙ୍କୁ ଆପ୍ଲାଏ କରିବା ପାଇଁ। ତ ଯାଆନ୍ତୁ ସାଙ୍ଗମାନେ ଆପ୍ଲାଏ କରନ୍ତୁ। ଡେସ୍କ୍ରିପ୍ସନରେ ଲିଙ୍କଟିଏ ଦେଇଛି, ନୋଟିଫିକେସନର ଲିଙ୍କ ଦେଇଛି ଏବଂ ୱେବସାଇଟ୍ରେ ମଧ୍ୟ ଲିଙ୍କ ଦେଇଛି। ୱେବସାଇଟ୍ ମଧ୍ୟ ଯାଇକି ଆପଣ ନିଜେ ଆପ୍ଲାଏ କରିପାରିବେ ମୋବାଇଲରେ। ତ ଚାଲନ୍ତୁ ବର୍ତ୍ତମାନ ଏଜ୍ ଲିମିଟ୍କୁ ଦେଖିବା। ଯଦି ଆମେ ଏଜ୍ ଲିମିଟ୍କୁ ଦେଖିବା ତାହେଲେ 15 ବର୍ଷ ଠାରୁ 27 ବର୍ଷ ମଧ୍ୟରେ ଆପଣଙ୍କୁ ହୋଇଥିବା ଦରକାର। ଯଦି ଆମେ ଆପ୍ଲିକେସନ୍ ଫିକୁ ଦେଖିବା ତାହେଲେ SC/BC ତଥା OBC ଏବଂ ଜେନେରାଲ ପିଲାମାନଙ୍କ ପାଇଁ 170 ଟଙ୍କା ରହିଛି ଏବଂ ଯେଉଁମାନେ SC ST ଏବଂ PWD ତଥା PH ପିଲାମାନେ ରହିଛ ଏବଂ ଫିମେଲ୍ ମହିଳାମାନଙ୍କ ପାଇଁ କେବଳ 70 ଟଙ୍କା ରହିଛି। ଆପଣମାନେ ପେ କରିପାରିବେ କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ଏବଂ ନେଟ୍ ବ୍ୟାଙ୍କିଂ ମାଧ୍ୟମରେ। ଏଠାରେ ଆପଣଙ୍କୁ ଆଉ ଗୋଟେ କଥା ମୁଁ କହିବାକୁ ଚାହିଁବି କି ଯେଉଁମାନଙ୍କର 10ମ ଶ୍ରେଣୀରେ କେବଳ 50% ମାର୍କ ରହିଥିବ, 50 ତଥା 50ରୁ ଏଭଭ୍ ରହିଥିବ, ସେମାନେ ହିଁ ଆପ୍ଲାଏ କରନ୍ତୁ। 50 ଅର୍ଥାତ୍ 300 ମାର୍କରୁ ଅଧିକ ଥିଲେ ହିଁ ଆପଣ ଆପ୍ଲାଏ କରନ୍ତୁ, ନଚେତ ଆପ୍ଲାଏ କରନ୍ତୁ ନାହିଁ। କାହିଁକିନା ଆପଣଙ୍କର ଆପ୍ଲିକେସନ୍ ଫି ଏଥିରେ ରହିଛି। ଯଦି କୌଣସି ଫ୍ରି ରହିଥାନ୍ତା ତାହେଲେ ଆପ୍ଲାଏ କଲେ ଚଳିଥାନ୍ତା, କିନ୍ତୁ ନୋଟିଫିକେସନ୍ ଅନୁସାରେ ଆପଣଙ୍କୁ 50% ମାର୍କ ମାଗିଛି, ଯାହାକି 10ମ ଶ୍ରେଣୀରେ। ଯାଆନ୍ତୁ ନୋଟିଫିକେସନ୍ଟି ଭଲ ଭାବେ ପଢ଼ନ୍ତୁ ଏବଂ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି, ରହୁଛୁ, ଧନ୍ୟବାଦ।